ତୋତେ ଖୋଲା ଘର ତମ୍ପରକୁ ଯାଇନି ଛେକ ଚ ଦେହ ନହେଲା ଆଉ ଏ ଢୁଙ୍ଗାଲ ତଳ ଆଲି ହେଉଛି ଛେକ ଚ ବାଉଣ୍ଡିଂ ହୁଅନ୍ତ ତୋ ତ ଜାଣିଛ ଖୋଲା ତୋ ତ ଖୋଲା ଆଣ ଖୋଲା ଆଣ ଠେକି ଖୋଲା ଗୟ ଓହୋ ବିଚି ମେଘର ବସ ଅବ ଜାଣ ଅବ ଯାଉନି ଘର ଗୁରୁ ଗୁରୁ ଏ ପୋଇରୁ ଖଜରା ଏଉଟା ରାତି ଅଳଦି ବିଶ କ୍ୱିଣ୍ଟାଲ ଅଲାଇ ବୋର୍ଡ ପାଇଁ ବନାଇ ରାହୁନ ପରନ୍ତି ସେ ବୋର୍ଡ ପାଇଁ ବନାଉନ ପରନ୍ତି ମିଲନ କ୍ଷେତ୍ର ମିଲନ କ୍ଷେତ୍ର ବନାଇଲେ ଏଟା ସବୁ ମାଇଛି ମୁଁ ବଜାରକୁ ମାନଛି ଆରେ ଆଜ୍ଞା ବସରେ ଏତିକି ଖୋଲ ଧରିଛ ବନ୍ଧ କାଣ ଜାଣିଛ ଠିକ୍ ବାଟ ଆଉ ଅନେକ ପୁରା ଆଣୁଛ ଏଉଠୁ ଏହା ବରଗଡ଼ କରିଛ ଏଉଠୁ ଓଡ଼ୁଛୁ ମାନେ ମୁନି ୟୁ ପଲ୍ଲୁ ବାଟ ଝର କା କି ଝର
ओहो बाटो बिरा नि हेल्दा यार कताको उर्लिहन मान किसी पोल्तिर बार अलि पोल्तिर लान भनौँ हल्लिन बनाएको थियो क्या दाँत यो नि फर्स्ट फोटो उता खिच्यो यस्तो भयो ओके तिजु कटाएर उताबाट यता आएको यो उताबाट सुनेनन्